ଶ୍ରୀକ୍ଷେତ୍ର ଆମେଚର ଆର୍ଟିଷ୍ଟ ପୁରୀ ଆନୁକୂଲ୍ୟରେ ସାମାଜିକ ନାଟକ ପେନ୍ସନ୍ ସ୍ଥାନୀୟ ଅନ୍ନପୂର୍ଣ୍ଣ ରଙ୍ଗମଞ୍ଚରେ ରବିବାର ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଯାଇଛି। ନାଟ୍ୟକାର ଅଜୟ ମହାପାତ୍ରଙ୍କ ଏହି ବାସ୍ତବଧର୍ମୀ ନାଟକକୁ ନିର୍ଦ୍ଦେଶନା ଦେଇଥିଲେ ରବି ତ୍ରିପାଠୀ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶକ୍ତି ମିଶ୍ର, ମଞ୍ଚ ପରିଚାଳନା କରିଥିଲେ ଶରତ ମହାନ୍ତି, ଆଲୋକରେ ମଧୁ, ପୂଜା ପଣ୍ଡା, ରୂପସଜ୍ଜା ଅହଲ୍ୟା ବିଭିନ୍ନ ଚରିତ୍ରରେ ଅଂଶଗ୍ରହଣ କରିଥିଲେ। ରବି ତ୍ରିପାଠୀ, ଉମା ଶାହା, କାଳୁ ଦାସ, ବାବି, ରମେଶ ଗିରିଶ, ଅଜୟ ଉବେଣୁଧର ନାଟକଟି ଦର୍ଶକଙ୍କୁ ବେଶ ଭଲ ଲାଗିଥିଲା। କରତାଳି ଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଯେଉଁ ପେନ୍ସନ୍ ନାଟକ ହେଉଥିଲା, ନାଟକ ବିଷୟରେ ଟିକେ ଆପଣ କ'ଣ ଟିକେ ଅନୁଭୂତି ଦିଅନ୍ତୁ। ପେନ୍ସନ୍ ନାଟକ ନାଟ୍ୟକାର ଅଜୟ ମହାପାତ୍ରଙ୍କର ନାଟ୍ୟକାର ଅଜୟ ମହାପାତ୍ରଙ୍କର ନାଟକ ପେନ୍ସନ୍। ଆଉ ଏଥିରେ ଶ୍ରାବଣୀ ଚରିତ୍ରରେ ମୁଁ ଅଭିନୟ କରିଥିଲି। ନାଟକ ବିଷୟରେ ମୁଁ ଯାହା କହିବି, ସେ ହେଉଛି ଜଣେ ସତ୍ୟନିଷ୍ଠ ବ୍ୟକ୍ତି ଦୀନନାଥ ମିଶ୍ର, ତାଙ୍କର ପେନ୍ସନ୍ ହେଉନି। ସେ ପେନ୍ସନ୍ଟା କେମିତି କେତେ ଶୀଘ୍ର ହୋଇପାରିବ ସେଇଟା ନେଇକି ସେ ବହୁତ ଚିନ୍ତାରେ ଥିଲେ। ତାପରେ 10 ମାସ ପରେ, ବହୁତ ଦିନ ପରେ ଯାଇକି ସେଇ ନାଟକଟା, ଆଇ ମିନ୍ ସେଇ ପେନ୍ସନ୍ଟା ହୋଇପାରିଲା। କିନ୍ତୁ ସେ ମାନେ ଲାଞ୍ଚ ନ ନେଇକି, ଲାଞ୍ଚ ନ ଦେଇକି ସେ ପେନ୍ସନ୍ଟାକୁ ସେ କଲେ। ଆଉ ସେ ତାଙ୍କ ସ୍ତ୍ରୀ ଭୂମିକାରେ ମୁଁ କରିଥିଲି, ଶ୍ରାବଣୀ ଚରିତ୍ରରେ ମୁଁ ଅଭିନୟ କରିଥିଲି। ଆପଣ ଏଥିରେ ନାଟ୍ୟକାର ଯେଉଁମାନେ ଥିଲେ ଆଉ ନାଟକ ନିର୍ଦ୍ଦେଶନା କିଏ ଦେଇଥିଲେ? ନିର୍ଦ୍ଦେଶନା ରବି ତ୍ରିପାଠୀ, ରବି ନାରାୟଣ ତ୍ରିପାଠୀ ନିର୍ଦ୍ଦେଶକ, ସେ ନିର୍ଦ୍ଦେଶନା ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।